ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ କୁମାର ଦାସ, ଜିଲ୍ଲା ସଭାପତି ଭାରତୀୟ ବିକାଶ ପରିଷଦ ଜଗତସିଂହପୁର। ମୋ ସାନ ଭାଇକି ଗତ 20/7/2019 କିଛି ଦୁର୍ବୃତ୍ତ ଘରୁ ଡାକି ନେଇକିରି ହତ୍ୟା କରିଥିଲେ। ନ୍ୟାୟ ପାଇଁ ବିଗତ 2.5 ବର୍ଷ ହୋଇଗଲା ମୁଁ କଟକ ଭୁବନେଶ୍ୱର ଯେତେ ନ୍ୟାୟିକ ବ୍ୟବସ୍ଥା ଅଛି, କୋର୍ଟ କଚେରୀର ସବୁ ନ୍ୟାୟିକ ବ୍ୟବସ୍ଥାରେ ମୁଁ ପ୍ରତ୍ୟେକ ଦିନ ସଂଗ୍ରାମ କରୁଛି। ବିଗତ ମାସେ ଭିତରେ ମୁଁ କଟକ ଯିବା ବାଟରେ କିଛି ଦୁର୍ବୃତ୍ତ ମୋତେ ଅକସ୍ମାତ ଭାବରେ ମୋ ଗାଡ଼ି ଅଟକେଇ ମୋତେ ହତ୍ୟା ଧମକ ଦେବା, ଜୀବନରେ ମାରିଦେବାକୁ ଧମକ ଦେବା, ମୋର ସାରା ପରିବାରକୁ ହଟେଇ ଦେବା, ସବୁ ପ୍ରକାରର ଧମକ ଦେଇ ଚାଲିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ସାନ ଭାଇର ହତ୍ୟାକାରୀ ମାନେ ଖୁଲମ ଖୁଲା ବୁଲିଲେ, କିନ୍ତୁ ଏଇ ହତ୍ୟାକାଣ୍ଡରେ ଯେଉଁ 5 ଜଣ ପୋଲିସ ଅଧିକାରୀ ଇନଭେଷ୍ଟିଗେସନ୍ କରୁଥିଲେ, 5 ଜଣ ପୋଲିସ ଅଧିକାରୀଙ୍କ ନାମରେ ମୁଁ ଯେଉଁଦିନ ଠାରୁ ମକଦ୍ଦମା କଲିଣି, ଇଏ ଟାର୍ଗେଟ୍ ମୋ ପ୍ରତି ଆରମ୍ଭ ହୋଇଗଲାଣି। ଆଉ ରାଜ୍ୟରେ ଅନେକ ସମ୍ବେଦନଶୀଳ ଘଟଣା ଉପରେ ଯେହେତୁ ଭାରତୀୟ ବିକାଶ ପରିଷଦ ତରଫରୁ ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଉଛି, ନ୍ୟାସନାଲ୍ ମାନବାଧିକାର କମିଶନର ଦ୍ୱାରସ୍ଥ ହେଉଛି, ସେଥିପାଇଁ ଇଏ ଟାର୍ଗେଟ୍ଟା ହୁଏତ ପୋଲିସ ଅନ୍ୟମାନଙ୍କୁ ଲଗେଇ କରୁଥାଇପାରେ, କିମ୍ବା ମୋ ଭାଇର ହତ୍ୟାକାଣ୍ଡରେ ଯେଉଁମାନେ ସବୁ ପ୍ରଭାବଶାଳୀ ଲୋକ, ନେତା, ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ସେମାନେ କରୁଥାଇପାରନ୍ତି। ସେଥିପାଇଁ ମୋର ନିଜର ସୁରକ୍ଷା ପାଇଁ ମୁଁ ଆଜି ମାନ୍ୟବର ପୋଲିସ ଡିଜିଙ୍କୁ ଏକ ଚିଠି ମାଧ୍ୟମରେ ଜଣାଇଛି। ସେଇ ଚିଠିକି ଡିଆଇଜି ସେଣ୍ଟ୍ରାଲ କଟକ, କ୍ରାଇମବ୍ରାଞ୍ଚ କଟକ, ଏସ୍ପି ଜଗତସିଂହପୁର ସମସ୍ତଙ୍କୁ ଜଣାଇବା ସାଙ୍ଗେ ସାଙ୍ଗେ ଆକୁଳ ନିବେଦନ କରିଛି ମୋର ମୋ ପରିବାରର ସୁରକ୍ଷା ଯୋଗାଇ ଦିଆଯାଉ। ଆଉ ଯଦି ମୋର ଆଗାମୀ ଦିନରେ କିଛି କ୍ଷତି ହୋଇଗଲା, କିମ୍ବା ଏଇ ଯେଉଁ ପରଦିନର ଘଟଣା, 4 ତାରିଖ ଦିନ ମୁଁ କଟକ ଯାଇଥିଲି, କଟକ ଯିବା ବାଟରେ ମୋତେ 4 ଜଣ ମୋଟରସାଇକେଲ ଅଟକେଇକି ଯେଉଁ ଦୁର୍ବ୍ୟବହାର କଲେ, ଯେଉଁ ହତ୍ୟା ଧମକ ଦେଲେ, ସେଥିପାଇଁ ମୁଁ ନିହାତି ଭାବରେ ଭୟଭୀତ ଅବସ୍ଥାରେ ରହିଛି। ଇଏ କାମ କାହାର? ବାରମ୍ବାର ହତ୍ୟା ଧମକ, 1ରେ ତ ନ୍ୟାୟ ପାଇପାରିଲୁନୁ, 2ରେ ଏଇ ଯେଉଁ ହତ୍ୟା ଧମକ ଦେବା, ଡରେଇବା, ଧମକେଇବା, ଇଏ ଗୋଟେ ଫ୍ୟାସନ ହେଇଗଲାଣି ଟୋଟାଲ ଭାବରେ। ନିହାତି ଭାବରେ ଅନୁରୋଧ କରିବି, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବି ଆଜି ଟ୍ୱିଟ୍ ଯୋଗେ କରିଛି, ରାଜ୍ୟପାଳଙ୍କୁ ଟ୍ୱିଟ୍ ଯୋଗେ ଜଣାଇଛି, ସମସ୍ତଙ୍କୁ ଟ୍ୱିଟ୍ କରିକିରି ମୁଁ ଜଣାଇଛି ନିହାତି ଭାବରେ ଇଏ ଜିନିଷଟାକୁ ଅନୁଧ୍ୟାନ କରି ମୋତେ ସୁରକ୍ଷା ଯୋଗାଇ ଦେଲେ ମୁଁ ନିଶ୍ଚିନ୍ତ ଭାବରେ ଟିକେ ନିଶ୍ଚିନ୍ତ ନ୍ୟାୟ ମାଗିପାରିବି, କିମ୍ବା ଅନ୍ୟ ନ୍ୟାୟିକ ବ୍ୟବସ୍ଥାର ଯେତେ ଜାଗାକୁ ଯାଉଛି ମୁଁ ଟିକେ ନିର୍ଦ୍ୱନ୍ଦ୍ୱରେ ରହିପାରିବି।